ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ପ୍ରୟୋଗ ଭିତ୍ତିକ ସମ୍ଭାବ୍ୟତା ବିଷୟରେ ବୁଝିଲେ ଆଜି ଆମେ ସମ୍ଭାବ୍ୟତାର ସିଦ୍ଧାନ୍ତ ଭିତ୍ତିକ ଦୃଷ୍ଟିକୋଣକୁ ବୁଝିବା ଜୋସେଫ୍ ତାଙ୍କର ସାଙ୍ଗ ବୈଭବ ଘରକୁ ଯାଉଛନ୍ତି ସେ ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି ଆଗକୁ ଏହି ସଡ଼କ ଦୁଇ ଭାଗରେ ବିଭକ୍ତ ହୋଇଛି ଜୋସେଫ୍ ସଠିକ୍ ରାସ୍ତା ବାଛିବା ପାଇଁ ସାଇନ୍ ବୋର୍ଡ଼ ଖୋଜନ୍ତି ଜୋସେଫ୍ଙ୍କର ସଡ଼କ ଉପରେ ଚାଲିବା ଏକ ପରୀକ୍ଷା ଅର୍ଥାତ୍ ଟ୍ରାଏଲ ଅଟେ ତୁମେ ଏଠାରେ ଆଉଟ୍କମ୍ କହିପାରିବ କି ଆମେ କହିପାରିବା ଯେ ଉଭୟ ସଡ଼କ ଯାହା ଜୋସେଫ୍ ସମ୍ମୁଖରେ ଅଛି ଏହି ଇଭେଣ୍ଟ ପାଇଁ ଦୁଇଟି ଆଉଟ୍କମ୍ସ ହେବ ଆମ ବାମପଟରେ ଥିବା ସଡ଼କକୁ ଆମେ ଏଏକ୍ସରେ ଆଉ ସଡ଼କର ଡାହାଣ ପାର୍ଶ୍ୱକୁ ୱାଇ ସହିତ ସୂଚିତ କରିବା ଯେହେତୁ ଜୋସେଫ୍କୁ କୌଣସି ସାଇନ୍ବୋର୍ଡ଼ ମିଳିନାହିଁ ଯାହାକି ତାଙ୍କ ପାଇଁ ସହାୟକ ହୋଇଥାନ୍ତା ତେଣୁ ଆମେ କହିପାରିବା ଯେ ଦୁଇଟି ରାସ୍ତା ଠିକ୍ ହେବାର ସମ୍ଭାବନା ପଚାଶ ପଚାଶ ପ୍ରତିଶତ ରହିଛି ଆମେ ଏହିପରି ପୂର୍ବାନୁମାନ ବା ପ୍ରେଡ଼ିକସନ୍ କାହିଁକି କଲେ কাৰণ আমি জানে যে দুইটি মধ্য কেও ৰাস্তা ঠিক ৰাস্তা অৰ্থাৎ কোনো ৰাস্তা সৈতে পক্ষপাতিতা কৰি পাৰিবা নাহি এতিপ্ঞ দুইটি ৰাস্তা ঠিক হবাৰ সম্ভাৱনা পচাশ পচাশ প্ৰশত ধৰি নিজে দেখি পাৰিব যে সবুথৰ পি এথৰ মধ্য আমি সম্ভাৱ্যতা হি অনুমান কৰি ଆଉ ଆମେ ଯେତେବେଳେ ସମ୍ଭାବନା ବିଷୟରେ ଆଲୋଚନା କରୁଛନ୍ତି ତେବେ ଆମକୁ ବୁଝିବାକୁ ହେବ ଯେ ଆମ ସମ୍ଭାବ୍ୟତା ଅର୍ଥାତ୍ ପ୍ରବେବିଲିଟି ବିଷୟରେ କହୁଛନ୍ତି ଯାହାକୁ ଆମେ ପିଇ ଦ୍ୱାରା ସୂଚିତ କରିବା ଆମେ ଦେଖିପାରିବା ଯେ ଏଠାରେ ଆମ ପାଖରେ ସଠିକ୍ ରାସ୍ତା ବାଛିବା ପାଇଁ କୌଣସି ପୂର୍ବ ଅଙ୍କ ବା ତଥ୍ୟ ନାହିଁ ଯେଉଁ କାରଣରୁ ଏଠାରେ ପ୍ରୟୋଗ ଭିତ୍ତିକ ସମ୍ଭାବ୍ୟତା ବ୍ୟବହାର କରାଯାଇପାରିବ ନାହିଁ ଏହି ପରିସ୍ଥିତିରେ ଆମେ ସିଦ୍ଧାନ୍ତ ଭିତ୍ତିକ ସମ୍ଭାବ୍ୟତାର ସାହାଯ୍ୟ ନେବା ଯାହାକୁ ଥିଓରିଟିକାଲ୍ ବା କ୍ଲାସିକାଲ୍ ପ୍ରୋବେବିଲିଟି ମଧ୍ୟ କୁହାଯାଏ ଯାହାର ସଂଖ୍ୟାତ୍ମକ ରୂପରେ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ଏହି ସୂତ୍ର ବ୍ୟବହାର କରିବା ଜୋସେଫ୍ ପାଇଁ ଏହି ସ୍ଥିତିରେ ଆମ ପାଖରେ ଦୁଇଟି ଆଉଟ୍କମ୍ସ୍ ରହିଛି ଯଦି ଜୋସେଫ୍ ସଡ଼କ ଏକ୍ସକୁ ବାଛନ୍ତି ତେବେ ଅନୁକୂଳ ଫଳାଫଳ ଅର୍ଥାତ୍ ଫେଭରେବଲ୍ ଆଉଟ୍କମ୍ର ସଂଖ୍ୟା ଏକେ ହେବ ଏହିପରି ଭାବରେ ସଡ଼କ ୱାଇକୁ ବାଛିଲେ ମଧ୍ୟ ଅନୁକୂଳ ଫଳାଫଳ ବା ଫେଭରେବଲ୍ ଆଉଟ୍କମ୍ ସଂଖ୍ୟା ଏକ ହେବ ସିଦ୍ଧାନ୍ତ ଭିତ୍ତିକ ସମ୍ଭାବ୍ୟତାର ଏହି ସୂତ୍ରରୁ ଦୁଇଶହ ଲୋକଙ୍କୁ ବାଛିବାର ସମ୍ଭାବନା ଏକ ବିଭକ୍ତ ଦୁଇ ମିଳେ ଏହି ଦୁଇ ସଡ଼କ ପାଇଁ ସମ୍ଭାବନା ବା ସମ୍ଭାବ୍ୟତା ସମାନ ରହିଛି ସେଥିପାଇଁ ଆମେ ଏହାକୁ ସମପ୍ରାୟିକ ପରିଣାମ ଅର୍ଥାତ୍ ଇକ୍ୱାଲି ଲାଇକ୍ଲି ଆଉଟ୍କମ୍ସ୍ କହିଥାଉ ଯଦି ଆମ ପାଖରେ ଏଠାରେ ଦୁଇଟି ବଦଳରେ ତିନୋଟି ସଡ଼କ ଥାନ୍ତା ତେବେ ସେଗୁଡ଼ିକ ପାଇଁ ସମ୍ଭାବନା ତୁମେ କହିପାରିବ କି ତିନୋଟି ସଡ଼କ ରହିଥିବାରୁ ସମ୍ଭବ ଫଳାଫଳର ମୋଟ୍ ସଂଖ୍ୟା ତିନି ହୋଇଯାଏ ଏବଂ ପୂର୍ବପରି ପ୍ରତ୍ୟେକ ସଡ଼କ ପାଇଁ ଅନୁକୂଳ ଫଳାଫଳ ସଂଖ୍ୟା ଏକ ରହିବ ତେଣୁ ତିନୋଟି ସଡ଼କ ପାଇଁ ପ୍ରତ୍ୟେକଟି ଠିକ୍ ହେବାର ସମ୍ଭାବନା ଏକ ବିଭକ୍ତ ତିନି ହେବ କାରଣ ଏଥର ମଧ୍ୟ ତିନୋଟି ସଡ଼କ ପାଇଁ ସମ୍ଭାବନା ସମାନ ରହିଛି তেণু এখন আমি ইকা লাইকলি আউটকম কোনসি স্থিতি বিষয়ে চিন্তা করে পে যে ফলাফল সমপ্রায়িক অর্থাৎ ইকা লাইকলি হয়েন না ঠিক আছে একাঠি চিন্তা করা ধরনিয়া যাও জোসেফ এই বস্তারে সাতটি বল তাহা তাহলে চারোটি লাল দুইটি নীল আৰু গোটেই কলা ৰংৰ যদি জ'চে বস্তা ভিতৰত ন দেখি বল বাহাৰ ক' তে এই ফলাফল কণ হ'ব তুমি কৈপাৰিব তিনি প্ৰকাৰৰ বলপাই ফলাফল সমপ্ৰায়ক বা ইাইকি হ'ব কি নালি বলৰ সংখ্যা সবুঠাৰ অধিক হৈ থাৰ বাহিবাৰ সম্ভাৱনা সবুঠাৰ অধিক ৰপৰি ভাৱে নীল বল বাহিবাৰ সম্ভাৱনা নালি বল তুলনাৰে কম ତଥା କଳା ବଲ୍ ତୁଳନାରେ ଅଧିକ ରହିବ ଏବଂ କଳା ବଲ୍ର ସମ୍ଭାବନା ସବୁଠାରୁ କମ୍ ରହିବ ତୁମେ ଏଠାରେ ଦେଖିପାରିବ ଯେ ତିନୋଟି ବଲ୍ ବାହାରିବାର ସମ୍ଭାବନା ଅସମାନ ରହିଛି ସେଥିପାଇଁ ଏହି ଫଳାଫଳ ସମପ୍ରାୟିକ ହେବ ନାହିଁ ଚାଲ ଏକ ମହତ୍ଵପୂର୍ଣ୍ଣ ବିଷୟକୁ ବୁଝିବା ଯଦି ଦୁଇଟି ରାସ୍ତା ସ୍ଥିତିରେ ପ୍ରାୟକତାକୁ ଆମେ ଏକ ବଲ୍ ସହିତ ଯୋଗ କରନ୍ତି ଏହିପରି ତୁମେ ଦେଖିପାରିବ ଯେ ତିନୋଟି ରାସ୍ତା ଏବଂ ବଲ୍ର ସ୍ଥିତିର ମଧ୍ୟ ସମ୍ଭାବ୍ୟତାକୁ ଯୋଗ କରିବା ପରେ ଏକ ମିଳୁଛି ତେଣୁ ଆମେ କହିପାରିବା ଯେ ଯେକୌଣସି ଘଟଣାର ସମସ୍ତ ସମ୍ଭାବନାକୁ ଯୋଗ କରିବା ପରେ ସବୁବେଳେ ଏକ ମିଳିଥାଏ କିନ୍ତୁ ଏହା କିପରି ସମ୍ଭବ ଚାଲ ଦେଖିବା ଯଦି ଆମ ପାଖରେ କେବଳ ଗୋଟିଏ ସଡ଼କ ରହିଛି ତେବେ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ ତେଣୁ ଏହି ରାସ୍ତାରେ ଚାଲିବାର ସମ୍ଭାବନା ଶହେ ପ୍ରତିଶତ ଏହା କହିପାରିବାର ସମ୍ଭାବନା ଏକ ରହିଛି ତେଣୁ କହିପାରିବା ଯେ ଏହି ଘଟଣା ଇଭେଣ୍ଟ ଏକ ନିଶ୍ଚିନ୍ତ ଘଟଣା ସିଓର ଇଭେଣ୍ଟ ଅଟେ ଆଗକୁ ଯିବା ପରେ ଯେତେବେଳେ ସଡ଼କ ଏକରୁ ଅଧିକ ଭାଗରେ ବିଭକ୍ତ ହୋଇଯାଏ ସେତେବେଳେ ସମ୍ଭାବ୍ୟତା ମଧ୍ୟ ସେହି ଅନୁସାରେ ବିଭାଜିତ ହୋଇଯାଏ ସେଥିପାଇଁ ଏହି ବିଭକ୍ତ ହୋଇଥିବା ସମ୍ଭାବନାକୁ ଯୋଗ କରିବା ପରେ ସବୁବେଳେ ଏକ ମିଳିଥାଏ ଚାଲ ପୁଣି ଥରେ ଆମର ପ୍ରଥମ ସ୍ଥିତିକୁ ଫେରିଯିବା ଜୋସେଫ୍ ଠିକ୍ ରାସ୍ତା ବାଛୁଥିବା ସମୟରେ ସେଠାରେ ତାଙ୍କର ସାଙ୍ଗ ମହସିନ୍ ପହଞ୍ଚିଯାଆନ୍ତି ଯେ କି ତାଙ୍କୁ କୁହନ୍ତି ଯେ ୱାଇ ହେଉଛି ଠିକ୍ ରାସ୍ତା এই ক্ষেত্রে সম্ভাবনা সড়ক পাই বদলি যাই শূন্য হয়ে যায় এবং সড়ক ওয়াই পাই শহে প্রত হয়ে যায় কারণ এবে আমি জাঁচে যে সঠিক রাস্তা কেউটি তেণু সড়ক ওয়াইরে চালা এক নিশ্চিত ঘটনা অর্থাৎ সিওর ইভেন্ট হয়ে থাকে তেণু যে ঘটনা ঘটে নিশ্চিত হয়ে থাকে তাহলে নিশ্চিত ঘটনা কুয়া যায় ସେଗୁଡ଼ିକର ସମ୍ଭାବ୍ୟତା ଏକ ହୋଇଥାଏ ଏହାର ବିପରୀତ ସେହି ଘଟଣା ଯାହା ଘଟିବା ଅସମ୍ଭବ ହୋଇଥାଏ ତାହାର ସମ୍ଭାବ୍ୟତା ସବୁବେଳେ ଶୂନ ହୋଇଥାଏ ଏପରି ଘଟଣାକୁ ଅନିଶ୍ଚିତ ଘଟଣା ଅର୍ଥାତ୍ ଇମ୍ପସିବଲ୍ ଇଭେଣ୍ଟ କହିଥାଉ ଯେପରିକି ଏଠାରେ ଠିକ୍ ରାସ୍ତା ଜାଣିବା ପରେ ଜୋସେଫ୍ ସଡ଼କ ଏକ୍ସରେ ଯାତ୍ରା କରିବ ନାହିଁ ତେଣୁ ଏହା ଏକ ଇମ୍ପସିବଲ୍ ଇଭେଣ୍ଟ ହୋଇଥାଏ आधारे आमेपारणी घटणार सर्वोच्च सीमा तथा सर्वनिम्न सीमा सुन जो हो जोसेफ जाँनि सडक वाइ जा य अर्थसे सडक एक्स रे जे नै एपरिक क्षेत्रले सडक वाइ रे, रे चलि घटना तथा सडक एक्स्रे चलि घटना परस्पर परिपूरक घटना अर्थात् कम्प्लिमेन्टरी इभेन्ट हो सहित दर्शा थाउ ଆମେ କହିପାରିବ କେଉଁ କମ୍ପ୍ଲିମେଣ୍ଟରୀ ଇଭେଣ୍ଟର ସମ୍ଭାବ୍ୟତା କିପରି ନିର୍ଣ୍ଣୟ କରିପାରିବ ଆମେ ଜାଣିଛେ ଯେ ମୋଟ୍ ସମ୍ଭାବନା ଏକ ହୋଇଥାଏ ସେଥିରୁ ଯଦି ଆମେ ଘଟିଥିବା ବା ଘଟିବାକୁ ଥିବା ଘଟଣାର ସମ୍ଭାବନା ବିୟୋଗ କରିଦେବା ତେବେ ଆମକୁ କମ୍ପ୍ଲିମେଣ୍ଟରୀ ଇଭେଣ୍ଟର ସମ୍ଭାବନା ମିଳିଯିବ ଯଦି ଆମେ ଏହି ସ୍ଥିତି ଉପରେ ପୁନଃ ଆଲୋକପାତ କରିବା ଯେଉଁଠାରେ ସଡ଼କ ଏକ୍ସକୁ ବାଛିବାର ସମ୍ଭାବନା ଏକ ବିଭକ୍ତ ଦୁଇ ରହିଛି ତେବେ ଆମକୁ ସଡ଼କ ୱାଇକୁ ବାଛିବାର ସମ୍ଭାବନା ଯାହାକି କମ୍ପ୍ଲିମେଣ୍ଟରୀ ଇଭେଣ୍ଟ ହୋଇଥାଏ ତାହାକୁ ଏହିପରି ଭାବରେ ନିର୍ଣ୍ଣୟ କରିପାରିବା ଆଶା କରୁଛୁ ଯେ ତୁମେମାନେ ସମ୍ଭାବନାକୁ ଭଲ ଭାବରେ ବୁଝିଯାଇଥିବ ଆଜି ଆମେ ସମ୍ଭାବ୍ୟତାକୁ ସିଦ୍ଧାନ୍ତ ଭିତ୍ତିକ ଦୃଷ୍ଟିକୋଣରୁ ଅନୁଧ୍ୟାନ କରି କୌଣସି ଘଟଣା ପାଇଁ ସିଦ୍ଧାନ୍ତ ଭିତ୍ତିକ ସମ୍ଭାବନା ନିର୍ଣ୍ଣୟ କରିବା ସମପ୍ରାୟିକ ଫଳାଫଳ ନିଶ୍ଚିତ ଘଟଣା ଅନିଶ୍ଚିତ ଘଟଣା ପରିପୂରକ ଘଟଣା ସମ୍ଭାବ୍ୟତାର ସୀମା ସମ୍ଭାବ୍ୟତାର ଯୋଗ ନିୟମକୁ ବୁଝିଲେ